ହ୍ୟାଲୋ ସାଙ୍ଗମାନେ, welcome to my କୁନି ବ୍ଲଗ୍। ତ ଆଜି ଥିଲା ବିଶ୍ୱକର୍ମା। ତ ଆମେ ସକାଳୁ ସକାଳୁ ଟିକେ ବାହାରି ପଡ଼ିଲୁ ମନ୍ଦିର ଗାଡ଼ି ପୂଜା କରିବାକୁ। ପୁଣି କିଛି ନେଇକିରି ଆମେ ଚାଲିଲୁ। ଏଇଠି ମନ୍ଦିର ପାଖରେ ଗୋଟେ ମେଢ଼ ହେଇଥିଲା ବିଶ୍ୱକର୍ମାଙ୍କର। ତାପରେ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚିକି ଆମେ ଫାଷ୍ଟ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଆମେ ଗାଡ଼ି ପୂଜା କଲୁ। ଏଇଟା ଆମ ସିଦ୍ଧେଶ୍ୱରଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ଆମ ସିଦ୍ଧେଶ୍ୱର କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୁଁ ଗଲି ଟିକେ ପାର୍ବତୀ ମନ୍ଦିର। ଏଇଠି ମୋ ମାଆଙ୍କୁ ଦର୍ଶନ କରି ପଳେଇ ଆସିଲି। ଆସିକିରି ଆମ ଗାଡ଼ି ପୂଜା ହେଲା। ତାପରେ ଗାଡ଼ି ପୂଜା ସାରିକି ଆମେ ବାହାରିଲୁ ନାରାୟଣୀଙ୍କ ମନ୍ଦିର। ଯେହେତୁ ନାରାୟଣୀଙ୍କ ମନ୍ଦିର ବାଟରେ ଅଛି, ତ ଆମେ ଆସିଲା ବେଳେ ଟିକେ ଦେଖା କରି ଆସିଲୁ। ମୋ ଗାଡ଼ି ଲେମ୍ବୁ ଚଢ଼ା ସରିଲା। ତାପରେ ଏବେ ଆମେ ବାହାରିବୁ ମା ନାରାୟଣୀଙ୍କ ପାଖକୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ଏଇଠି। କେତେ ସୁନ୍ଦର ବଗିଚା ହେଇଛି। ତ ଏବେ ଆମେ ଟିକେ ମାଆଙ୍କ ଦର୍ଶନ କଲୁ। ତାପରେ ଆମେ ଟିକେ ମା ରାମଚଣ୍ଡୀଙ୍କ ବି ଦର୍ଶନ କଲୁ। ଦର୍ଶନ ସାରି ଆମେ ପଳେଇ ଯାଇଥିଲୁ ଘରକୁ। ଘରକୁ ଆସିକି ମୁଁ ଟିକେ ଗଲି ଆମ ଟାୱାର ବାରିକି, କାରଣ ସେଠି ବିଶ୍ୱକର୍ମା ପୂଜା ହେଇଥିଲା। ତାପରେ ଆସି ମୁଁ ଖାଇଦେଲି। ତାପରେ ସନ୍ଧ୍ୟାବେଳକୁ ମୁଁ ଯାଇଥିଲି ଟିକେ ବିଶ୍ୱକର୍ମା ଦେଖି ପାରାଦ୍ୱୀପ। ଆପଣମାନେ ବି ପାରାଦ୍ୱୀପ ଆସନ୍ତୁ ଆଉ ବିଶ୍ୱକର୍ମା ପୂଜା ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ତ ଆମେ ଟିକେ ସବୁ ମେଢ଼ ବୁଲିଦେଲୁ। ଏଇଠି କେତେ ଭଲ ଭାବେ ସୁନ୍ଦର ସଜା ହେଇଛି। ଆପଣମାନେ ନିହାତି ଆସନ୍ତୁ, ପାରାଦ୍ୱୀପ ବିଶ୍ୱକର୍ମା ପୂଜା ଦେଖିଯିବେ। ବହୁତ ସୁନ୍ଦର ହେଇଛି। ପ୍ରସିଦ୍ଧ ଆମ ପାରାଦ୍ୱୀପ ବିଶ୍ୱକର୍ମା ପୂଜା ଦେଖିସାରି ମୁଁ ଘରକୁ ରିଟର୍ଣ୍ଣ କଲି। ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ରହିଲି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସବସ୍କ୍ରାଇବ୍ କରିଛନ୍ତି ନା? ଯଦି କରିନାହାନ୍ତି, କରିଦେଇକି ଯିବେ।